ଭୁବନେଶ୍ୱରର ସଂକ୍ରମଣ ଆମେ ବାରମ୍ବାର ଆଗରୁ କହି ଆସୁଛୁ, ଏଇଟା ରହୁଛି ଆପଣଙ୍କ 200, 300, 400 ଏଇ ଟାଇପ୍ର ରହୁଛି, ତଳ ଉପରେ ରହୁଛି ନମ୍ବର ୱାନ୍। ଆମେ ଯଦି ରେଟ୍ ଅଫ୍ ହସ୍ପିଟାଲାଇଜେସନ୍ ଦେଖିବା, ଆମର କମ୍ ଅଛି, ସିଭିଓରିଟି ବି ଲୋକ କମ୍ ଅଛନ୍ତି, ଆପଣଙ୍କର ଏଡଲ୍ଟରେ ବୋଧେ 10%ରୁ କମ୍ ଥିବେ ଭେଣ୍ଟିଲେଟର୍ରେ, ଆଉ ଏଠି ଅଛନ୍ତି ଆଇସିୟୁରେ 1%ରୁ ତଳେ ପିଲାମାନଙ୍କର। କିନ୍ତୁ ଯେହେତୁ ସଂକ୍ରମଣ କୋଭିଡ଼ର ପ୍ରେଜେନ୍ସଟା ପଜିଟିଭିଟିଟା ବାହାରୁଛି, ଆମର ମେନ୍ ଜିନିଷ ହେଲା ଆମେ ତାକୁ କେମିତି ବାରମ୍ବାର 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 କହି ଆସୁଛୁ, କେମିତି ତାକୁ ଟ୍ରାନ୍ସମିସନର ଚାନ୍ସ ନଦେବା ଭାଇରସ୍କୁ। କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ, 2-3 ଦିନ ଯେଉଁ ଭିଡ଼ ହେଉଛି ବଜାରରେ, ବଡ଼ ଉଦ୍ବେଗଜନକ। ତେଣୁ ଆପଣ ଯଦି ଗୋଟେ କୋଭିଡ଼ର ଆପଣ ଭଲ ଭାବରେ ଜାଣିଛନ୍ତି, 100%ରୁ 80% ଲୋକ ଏସିମ୍ପ୍ଟୋମେଟିକ୍ ଥାଆନ୍ତି। ଏବେ ଆମେ 10 ଜଣ ଏଇଠି ଅଛନ୍ତି, ଆ ଭିତରେ କିଏ ହାର୍ବର୍ କରିଛି ୱି ଡୁ ନଟ୍ ନୋ, ବଟ୍ ତାକୁ ଯଦି ଟିକେ ଚାନ୍ସ ମିଳିଲା ସେ ଟ୍ରାନ୍ସମିଟ୍ କରିବାକୁ, ୱି କ୍ୟାନ୍।